मना करुची से बासी चिकेन गुड़ा मत दियो ना देदेले लोभर पड़ी मु भी छाड़िया पिला ने नापी देली मेरे पुओ किड़ा ने संभाल संभाले बनी कहीं ना थी बस जी में कौन तो ये तो बैठ शांति रे भाई शांति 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 कितने को लगी इलु बोलू लागू जी एगार दिन मु पूरा खाई दी गंध बे हगराई तू तू तो घर लाट्रिन छाड़ी खोला जगह पुणी रास्ता ऊपर उगुचु ना हो हो रे पुओ खाली से गोलुआ सरपंच पाखे तनार निशा बसई हो हो रो काली की था काली क्या आज्ञा एइटी बोधे से गलुआ सरपंचर विचार व्यवस्था कराई हाँ यही भाई धोई मौसा रंथिया जेजे चुन बेहरा सबू आसी पहुंची गले ताहले विचार व्यवस्था आरंभ हो खाली से गलुआ सरपंच महाशय अपेक्षा बोधे कर भाई सरपंच बाबू आसिले ना कौन ये जो कि बैशाख मशा खरा हाँ ते आउ पारि होनी चल चल सब कहले गांडे कुंडे होते पेलिमी पेली पेली आ मो देहर आज्ञा ये मीटिंग आपण करेंगे अरे मारी दो रे हाँ थे अरे सब कौन गोटे पके दो राग फग रखी ना शांति आज्ञा टिके रुहतु उद्घाटन टा कर अरे ताली मारो रे ताली मारो अरे एमती कौन खाली खुच उड़ा पश्चिम केमी आज्ञा काली राति बा कहते गांडीर गलु हो जादू होती कई किसी जानी पारिबानी किए गलु देले टिके गाल गाल खेची देबे पान खांद गंधई देला रे अरे ए बाबा हुका आइलो आज्ञा आज्ञा ये गोटे व्यवस्था कर आज्ञा पका आज्ञा पटा पके दो एडजस्ट टिके एडजस्ट कर दो हां आज्ञा बसंत आज्ञा बसंत बसंत खा ये निशाब कौन पाई रे सुकुटा पुओ हगुरी रास्तार हगी देछि आज्ञा
ହଗିଛି ତା ପାଇଁ କଣ ନିଶା? ହଗିଲା ବେଳେ ଆଜ୍ଞା ହଗି ନାହିଁ, ହଗିଛି କିଲୋ 5 ପା। ପାଡ଼ିଛି ବମ୍ ଭଳିଆ ପରମାଣୁ ବୋମା। ହଉ ଠିକ ଅଛି, ଆଉ ଡକା ଡକା। ଆରେ ସିଏ ଏଇଠି ଥିଲା, ଗଲା କୁଆଡେ? ଚାଲ ତାକୁ ଧରିକି ନେଇକି ଆସିବା। ଚାଲ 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 ସେ ଏଇଠି ନୁଚିଛି। ଚାଲ। କଥା ଏଇଠି ସାରୁ ତାଳେ ନୁଚିଛି। ଆଉ ଧରିଆ ଚାଲ। ଆଜ୍ଞା ନେଇ ଆସିଲା ଆଜ୍ଞା, ନେଇ ଆସିଛୁ। ଏଇ ହଗୁରି ସବୁ ଆଜ୍ଞା ହଗି ଦେଇଛି। ଆରେ ইয়ারি না তাহলে হগুরি সব। ଆଜ୍ଞା ତମେ ରାସ୍ତାରେ ହଗୁଛ? ଆରେ କୁହ, ତମେ ରାସ୍ତାରେ ହଗୁଛ? ସରକାର ପାଇଖାନା କଲେଣି, ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ତମେ ପାଇଖାନା ନ ହଗିକି ରାସ୍ତାରେ ହଗୁଛ? ହଁ କଥା କ'ଣରେ? ନାଇଁ ଆଜ୍ଞା, ଆଜ୍ଞା କ'ଣ କରିବି ଆଜ୍ଞା, କାଲି ଯାଇଥିଲି ସେ ଗୋଟେ ବାହାଘରିଆ ଆଜ୍ଞା, ପଛଆଡ଼ୁ ଗାଳୁ ସବୁ ବଳିଥିଲା, କ'ଣ କରିଥାନ୍ତି, ଲୋଭି ମଣିଷଟା ଚାପି ଦେଇଛି ଆଜ୍ଞା। କ'ଣ କରିବି, ପୁରା ପେଟ ଗୁଡୁମ ହେଇଗଲା, ଆଉ ଟିକେ ବସିଗଲି ଆଉ ସମ୍ଭାଳି ପାରିଲିନି। ଚାପିବ ବୋଲି ରାସ୍ତାଟାରେ ହଗିବ? ହଁ କ'ଣ କରିବି ଆଜ୍ଞା, ସତ କହିବି? କ'ଣ ସତ? ତମକୁ ମିଛ, ମୋତେ ସତ କୁହ ଆଜ୍ଞା। ମୋତେ ଗୋଟେ କଥା କୁହନ୍ତୁ, ଗୁରୁଜନଙ୍କ କଥା ମାନିବା କ'ଣ ଭୁଲ? ନା, ସେଟା ରାସ୍ତାରେ ହଗିଛ ଠିକ। ମୋ କଥା ଟିକେ ବୁଝିଛନ୍ତି ଆପଣ, ତାପରେ ତାହା କହିବେ, ମୁଁ ଆଜ୍ଞା ସବୁ ମାନିନେବି ଆଜ୍ଞା। କ'ଣ କରିବି, କାଲି ରାତିରେ ଜେଜେ ପାଖରେ ଶୋଇଥିଲି, ସିଏ ଗୋଟେ କାହାଣୀ କହୁଥିଲେ ଯେ ମୁଁ କହିଲି ଜେଜେବାପା, ଦୁନିଆରେ ଆମେ କେମିତି ବଡ଼ ହେବା କହିଲେ? ମୋ ନାଁ ପଡ଼ିବ, ସେ ସନି ଲିଓନ କେମିତି ୱାର୍ଲଡ ସାରା ଫେମସ୍ ହେଇଗଲା, ଆଉ ରାନୀ ପଣ୍ଡା ଯାତ୍ରା କଳାକାର, ସିଏ ବି ଦୁନିଆ ସାରା ତାର ନାଁ କରିଗଲାଣି। ମୁଁ କହିଲି ମୁଁ ବି ଟିକେ ନାଁ କରିବି। ଜେଜେବାପା କହିଲେ ମୋର ଦି ପ୍ରକାର କରିକି ମୁଁ ନାଁ କରିପାରିବି ଆଜ୍ଞା। ମୁଁ ସେଠୁ ରାତି ସାରା ଭାବିଲି କ'ଣ କଲେ ନାଁ କରିପାରିବି। ଜେଜେବାପା କହୁଥିଲେ ମନ୍ଦିର ତୋଳିକି ନାଁ କରିହେବ, ଲୋକମାନେ ତୁମର ଜୟ ଜୟକାର କରିବେ, ସମସ୍ତେ ଦୁନିଆ ଖବରକାଗଜ ବାହାରିବ, ଟିଭିରେ ବାହାରିବ, ସବୁ ଲୋକ ଜାଣିପାରିବେ। ଆଉ ଗୋଟେ କଥା ହେଲା, ରାସ୍ତାରେ ଯଦି ହଗିପାରିବ, ତମେ ଗୋଟେ ପ୍ରକାର ନାଁ କରିଯିବ, ଚାରିଆଡ଼େ ହାଲା ହେଇଯିବ। ଆଜ୍ଞା ମୁଁ କ'ଣ କରିବି, ମୁଁ ତ ଏତେ ବଡ଼ କାମ କରିନି, ମନ୍ଦିର କୁଆଡ଼େ ମୁଁ କୁଆଡ଼େ, ବୋଲି ଏମିତି କରି ଗୋଟେ ନାଁ କରିଦେବି ଆଉ ରାସ୍ତାରେ ବସିଗଲି ଆଉ। ଭାରି ବଢ଼ିଆ କାମ କରୁଛ। ହଁ ରାସ୍ତାରେ ହଗୁଛୁ, ରାସ୍ତାରେ ହଗୁଛୁ, ତୁ ଲୋକ ଯିବା ଆସିବା କରୁଛନ୍ତି। କୁକୁର ଭଳିଆ କ'ଣ ଆରେ ହୁକା ଆଜ୍ଞା ଆଜ୍ଞା ନିଶାପ ଯୋଉ ଆମେ କରୁଛନ୍ତି, ନିଶାପ କି ଦଣ୍ଡ ଅଛି? ମାଇଲୁ ଗୁଗୁଲ ମାଇଲୁ ଗୁଗୁଲ। ଆଜ୍ଞା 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 କ'ଣ ଆଜ୍ଞା ଅଛି ଆଜ୍ଞା। ନମ୍ବର 1, ସପ୍ତାହରେ ଥରେ ଝାଡ଼ା ଯିବ। 2
ବିନା ଜୁତାରେ ଯିବ। ଆଜ୍ଞା ଆଜ୍ଞା 3 ଯଦି ସର୍ବସାଧାରଣ ଲୋକଙ୍କ ଆଗରେ ଯଦି ପାଡ଼ି ଦେଇଛି ସେଇଠି ଖିଲ ବାଡ଼େଇ ଦେବେ। ଆଜ୍ଞା ଏଇଥର ମୋତେ ଆଜ୍ଞା କ୍ଷମା କରିଦେବେ ଆଜ୍ଞା। ମୁଁ ଦିନେ ଏ ଭୁଲ କରିବିନି। ମୁଁ ରାସ୍ତାରେ ରହିଯିବିନି ଆଜ୍ଞା। ମୋ ଜେଜେବାପା ତା ଧୋତି ରାଣ ଖାଇକି କହୁଛି ମୁଁ ଜେଜେବାପା ଧୋତି ରାଣ ଖାଇକି କହୁଛି ଆଜ୍ଞା। ମୁଁ ଆଉ ସେ ଭୁଲ କରିବିନି। ରାସ୍ତାର କେବେ ହଗିବିନି। ଆମ ଘରେ ମୁଁ ନିଜେ ଗୋଟେ ପାଇଖାନା କରିବି, ନହେଲେ ଗାତ ଖୋଳି ଗୋଟେ ସେଠି ହଗିବି, କିନ୍ତୁ ରାସ୍ତାର କେବେ ଆସିପାରିବିନି ଆଜ୍ଞା। ଏଇଥର ମୋତେ କ୍ଷମା କରିଦେବେ। ହଉ ହେଲା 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 ବୁଝୁଛି। ଆପଣ ତ ସରପଞ୍ଚ, ଆଉ ମୋ ପାଇଁ ଯଦି କିଛି ସହାୟତା ବ୍ୟବସ୍ଥା କରିପାରନ୍ତେ ତାହେଲେ ମୁଁ ଆଉ ବାହାରକୁ ଝାଡ଼ା ଫିରିବାକୁ ଆସନ୍ତିନି ଆଜ୍ଞା। ହଉ ହେଲା ହେଲା ବୁଝିବା। କ'ଣ ଗୋଟେ ଭୁଲ କରିଦେଇଛି ଆଉ। ହଉ ଦେଖୁଛୁ ନା ବର୍ତ୍ତମାନ ସମୟର ସରକାର ସବୁ ଘର ପିଛା ଗୋଟେ ଗୋଟେ ପାଇଖାନା କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ତୁ କ'ଣ ତାର ଶିଖୁଛୁ? ଆରେ ଖାଲି ରାସ୍ତାରେ ହଗିବୁ? ହଁ ଗୋଟେ କାମ କର ପୁଅ, ଏବେ ଯେଉଁ ସରକାର ଯେଉଁ ଦେଉଛନ୍ତି 12,000 ଟଙ୍କା ଲେଖା ଘର ପିଛା, ସେ ଯୋଜନାର ଫାଇଦା ଉଠା ବୁଝିଲୁ। ଆମ ପଞ୍ଚାୟତକୁ ଆସୁଛି, ଆମେ ତୋତେ ପ୍ରୋତ୍ସାହନ ଯୋଗାଇ ଦେବୁ। ଯା ପାଇଖାନାରେ ଘରେ ବସା, ଝାଡ଼ା ମଳତ୍ୟାଗ କର। ଏଇ ବାହାରେ ସର୍ବସାଧାରଣ ସ୍ଥାନ ଝାଡ଼ା ମଳତ୍ୟାଗ କରି ତୁ ଏଇ ଲୋକଙ୍କୁ ହତସତ କର ନା। ଆଉ ଜାଣିଛୁ ସବୁଠାରୁ ବଡ଼ କଥା ହେଉଛି ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କରିବା ଗୋଟେ ବଡ଼ ଆଇନଗତ ଅପରାଧ। ଆଜ୍ଞା ଆମେ ସମସ୍ତେ ଏକ ହେବା, ଆଜିଠୁ ଏଇ ସ୍ୱଚ୍ଛ ଭାରତ ଅଭିଯାନକୁ ଆଗେଇ ନେବା। ଆଜ୍ଞା ଆଜ୍ଞା।